କିଛି ଦିନ ତଳେ ମୋତେ ଜଣେ କହିଲା, ଆରେ ଭାଇ ତୁ ତ ମଦ ସିଗାରେଟ୍ ଗୁଟଖା କିଛି ଖାଉନୁ, ନା କେଉଁ ଖଟିରେ ବସୁଛୁ ନା କିଛି କରୁଛୁ, ତୁ ଜୀବନରେ ଦେଖିବୁ ବହୁତ ଏକୁଟିଆ ଅନୁଭବ କରିବୁ। କିନ୍ତୁ ମୁଁ ଯଦି ଗୋଟିଏ ଫୋନ୍ କରିବି 1000 ସାଙ୍ଗ ଆସି ପହଞ୍ଚିବେ। ମୂଳରେ ଆଗେ ଭାଇ, ଯେଉଁ ସାଙ୍ଗମାନଙ୍କ କଥା ତୁ କହୁନୁ, ଆଜି ତୋ ପାଖରେ କିଛି ସ୍ୱାର୍ଥ ଅଛି ବୋଲି ସେମାନେ ଆସି ପହଞ୍ଚୁ। ଥରେ ତାଙ୍କ ସ୍ୱାର୍ଥରେ ଆଞ୍ଚ ଆସିଲେ, ଦରକାର ପଡ଼ିଲେ ସେମାନେ ତୋତେ ଜୀବନରୁ ମାରିବା ପାଇଁ ବି ପଛେଇବେନି। ଆଉ ବାକି ରହିଲା ମୋ କଥା, ମୁଁ ଯାହା ଭରସାରେ ଅଛି ନା, ଚାହେ ମୋତେ ସିଏ ସାହାଯ୍ୟ କରୁ ବା ନ କରୁ, କିନ୍ତୁ କେବେ ଧୋକା ଦେବ। ଜୟ ଜଗନ୍ନାଥ।